ଆରାଧନା ମାର୍କେଟିଂ କରିବାକୁ ଯାଇଥିଲେ। ମୁଁ ଘରେ କମ୍ପ୍ୟୁଟରରେ ବସି କାମ କରୁଥିଲି। ଆରାଧନା ଫେରିଲେ। ଅଟୋରୁ ଓହ୍ଲେଇ ମୋତେ ଫୋନ୍ କଲେ ଆରାଧନା। କହିଲେ, ପ୍ଲିଜ୍ ତଳକୁ ଟିକେ ଆସ। କମ୍ପ୍ୟୁଟର ଛାଡ଼ି ତଳକୁ ଗଲି। ଦେଖିଲି ଚାରିଟା ବ୍ୟାଗ୍ରେ ଗୁଡ଼ାଏ ଜିନିଷ କିଣିକି ଆଣିଛନ୍ତି। ବଡ଼ ବଡ଼ ବ୍ୟାଗ୍ ଦୁଇଟା ଧରି ମୋ ଉପରକୁ ଆସିଲେ, ଛୋଟ ଛୋଟ ବ୍ୟାଗ୍ ସେ ଧରିକି ଆସିଲେ। ବ୍ୟାଗ୍ ଥୋଇ କହିଲେ, ଟିକେ ଚା ବନେଇ ଦିଅ ପ୍ଲିଜ୍। ଆରାଧନା କେବେ ପ୍ଲିଜ୍ କୁହନ୍ତିନି। ତେଣୁ ତାଙ୍କ ମୁହଁରୁ ପ୍ଲିଜ୍ ଶୁଣି ଧାଇଁଗଲି କିଚେନ୍କୁ। ଅଦା ଛେଚି ଭଲ ଚା ଟିକେ ବନେଇଲି। ଥଣ୍ଡା ପାଣି ଗ୍ଲାସ୍ ସହ ଚା ଆଉ ଚାରିଟା ବିସ୍କିଟ୍ ନେଇ ତାଙ୍କ ଆଗରେ ଥୋଇଦେଲି। ପାଣି ଗ୍ଲାସ୍ଟା ଉଠେଇ ଆଣି କହିଲେ, thanks deer. ଏହା ଶୁଣି ମୋତେ ବିଶ୍ୱାସ ହେଲାନି। ପ୍ରଥମେ ପ୍ଲିଜ୍, ଏବେ ପୁଣି thanks deer. କ'ଣ ହେଇଛି ଆରାଧନାଙ୍କର? ତାଙ୍କ ବ୍ୟବହାରରେ ହଠାତ୍ ଏତେ ଚେଞ୍ଜ ମୋତେ ହଜମ ହେଉନଥାଏ। ଭାବିଲି କିଛି ଗୋଟେ ଗଡ଼ବଡ଼ ଅଛି। ଚା ପିଇ ସାରି କହିଲେ, ଆଚ୍ଛା, ଆଜି ଡିନରରେ ତୁମେ କ'ଣ ଖାଇବ କୁହ, ମୁଁ ବନେଇବି। ଏତିକି ଶୁଣି ମୁଁ ବେହୋସ ହେବା ଉପରେ ଥିଲି। ପାଖ ଟେବୁଲକୁ ଧରି ଛିଡ଼ା ହେଲି। କହିଲି, ତମେ ରାନ୍ଧିବ? କହିଲି, ହଁ। ଆଜିଠୁ ମୁଁ ନିଷ୍ପତ୍ତି ନେଇଛି ଯେ ଘରର ସବୁ କାମ ମୁଁ କରିବି, ତମେ ଖାଲି ତୁମ ଅଫିସ୍ କାମ କରିବ। ଏହା ଶୁଣି କହିଲି, ଯାହା ରାନ୍ଧୁଛ ରାନ୍ଧ, ଖାଇଦେବା। ଧର୍ମେନ୍ଦ୍ରର ଗୋଟେ ବହୁତ ବଢ଼ିଆ ପୁରୁଣା ଫିଲ୍ମ ଦେଉଛି, ମୁଁ ଯାଉଛି ଟିକେ ଟିଭି ଦେଖିବି, ତମେ ରୋଷେଇ କର। ଆରା କହିଲେ, ଯାଅ ତମେ ଟିଭି ଦେଖ, ମୁଁ ରୋଷେଇ କରୁଛି। ମୁଁ ଟିଭି ଅନ୍ କରି ବହୁତ ସର୍ଚ୍ଚ କଲା ପରେ ଦେଖିଲି ଗୋଟେ ଚ୍ୟାନେଲରେ ଧର୍ମେନ୍ଦ୍ରର ଗୋଟେ ବହୁତ ପୁରୁଣା ଫିଲ୍ମଟେ ଆସୁଛି। ଭାବିଲି ଏଇ ଫିଲ୍ମକୁ ପୁରା ଶେଷ ପର୍ଯ୍ୟନ୍ତ ଆଜି ଦେଖିବି। 15 ମିନିଟ୍ ପରେ କିଚେନରୁ ପାଟି ଶୁଭିଲା, ପ୍ଲିଜ୍ ଏଇ ପିଆଜ ଆଉ ଆଳୁ ଟିକେ କାଟିଦିଅ ନା। ଫିଲ୍ମକୁ ସେଇଠି ରଖି କିଚେନକୁ ଯାଇ ଆଳୁ ଓ ପିଆଜକୁ କାଟିଲି। ସେତେବେଳେ ଦେଖିଲି ଆରା ଫୋନରେ ଚାଟିଂରେ ବ୍ୟସ୍ତ। ଆସିକି ପୁଣି ସେଇ ଫିଲ୍ମକୁ ଦେଖୁଥାଏ। କିଛି ସମୟ ପରେ ପୁଣି ଆରାଙ୍କ ପାଟି ଶୁଭିଲା, ଶୁଣ, ଏଇ ଅଟାଟାକୁ ଟିକେ ଚଟକି ଦିଅ ନା। ପୁଣି ଟିଭି ଅଫ୍ କରି ଯାଇ ଅଟା ଦଳିଲି। ଆରାଙ୍କ ଚାଟିଂ ସରିନଥାଏ। ଅଟା ଦଳିକି କହିଲି, ନିଅ। ଫୋନ୍କୁ ରଖି କହିଲେ, ମୁଁ ବେଲି ଦେଉଛି, ତମେ ଟିକେ ସେକି ଦିଅ ନା ପ୍ଲିଜ୍। ରୁଟି ବନେଇ ସାରି କହିଲି, ଆଉ କ'ଣ କାମ ଅଛି କୁହ। କହିଲେ, ନା, କହିଦେଲି ପରା ଆଜିଠୁ ସବୁ କାମ ମୁଁ କରିବି, ତମେ ଜମା କିଛି କରିବନି, ଯାଅ ଟିଭି ଦେଖିବ ଯାଅ। ଭୋକ ହେଲେ କହିବ, ଅଣ୍ଡା ଆମଲେଟ୍ ବନେଇଦେବି, ଗରମ ଗରମ ଖାଇବ। ହଁ ଶୁଣ, ଆମଲେଟ୍ ପାଇଁ ପିଆଜ, ଧନିଆ ପତ୍ର ଏସବୁ ଟିକେ କାଟି ଦେଇକି ଯାଅ ନା ପ୍ଲିଜ୍। ସେପଟେ ତାଙ୍କର ଚାଟିଂ ଚାଲିଥାଏ। ଆମଲେଟ୍ ପାଇଁ ପିଆଜ କାଟୁ କାଟୁ ଭାବୁଥାଏ, ଯାହା ହଉ ଆଜିଠୁ ସବୁ ଘର କାମ ଆରାଧନା କରିବେ। ଖାଇସାରିଲା ପରେ ମୁହଁ ଧୋଇବାକୁ ଗଲି। ଆରାଧନା କହିଲେ, ବେଡ଼ରୁମ୍ର ବେଡ଼ସିଟ୍ଟା ଝାଡ଼ିକି ଟିକେ ଭଲକି ପକାଇଦେବ ପ୍ଲିଜ୍। ବେଡ଼ରୁମ୍କୁ ଯାଇ ସବୁ କାମ ସାରି ଆସି ଟିଭିରେ ସେଇ ଫିଲ୍ମର ଆଉ ଅଳ୍ପ ବାକି ଥାଏ ଦେଖୁଥାଏ। ଅଚାନକ ଆରାଧନା ମୋ ପାଖକୁ ଆସି କହିଲେ, you are so sweet. ଗୋଟେ କଥା କହିବି, ମାନିବ ପ୍ଲିଜ୍? କୁହ, କ'ଣ କହୁଛ, କହିଲି ମୁଁ। ଆରା କହିଲେ, ଭୋର ସକାଳୁ ତୁମେ ଯେଉଁ ଉଠୁଛ, ସେତେବେଳେ ସେଇ କୋଣରେ ମଇଳା କପଡ଼ା ସବୁ ପଡ଼ିଛି, ଟିକେ କାଚି ଦେଇଥିବ ନା ପ୍ଲିଜ୍, ମୋ ସୁନାଟା ପରା। ଠିକ୍ ଏତିକି ବେଳେ ଟିଭିରେ ଚାଲିଥିବା ଫିଲ୍ମ ସରିଲା ଆଉ ତା ଟାଇଟଲ୍ ଗୀତ ବାଜିଲା। जमाना तो है नौकर बीवी का, हाँ, जमाना तो है नौकर। ଯଦି ଆପଣଙ୍କୁ ସତରେ ଭଲ ଲାଗିଥାଏ, ତେବେ ସବସ୍କ୍ରାଇବ୍ ଓ ଲାଇକ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।